ମାନେ ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ହଜାରେ ସାଙ୍ଗ କରିବା ଅପେକ୍ଷା କିମ୍ବା 100 ସାଙ୍ଗ କରିବା ଅପେକ୍ଷା ଗୋଟିଏ ସାଙ୍ଗ କରନ୍ତୁ ଆଉ ଭଲସେ ତାଙ୍କ ସହିତ ସମ୍ପର୍କ ନିଭାନ୍ତୁ। ଯେଉଁ ସାଙ୍ଗ ଏମିତି କରୁଛନ୍ତି ସେ ସାଙ୍ଗ ସହିତ ଯେମିତି ସବୁ କଥା ଆମେ ସେୟାର କରିପାରୁଥିବା, ଦୁଃଖ ଚାहे ସୁଖ, ଭଲ ମନ୍ଦ ସବୁ କଥା ସେୟାର କରିପାରୁଥିବା। ଏମିତି ନୁହେଁ କି ଏମିତି ତ ମୋ ସହିତ କେତେଥର ହେଇଛି, ଆପଣଙ୍କ ସହିତ ହେଇଥିବ କି ଆମେ ଗୋଟେ କଥା ଯଦି ଯାହାକୁ କହିବାକୁ ଚାହୁଁଥିବା 100 ଥର ଚିନ୍ତା କରି ହଁ ସେଇ ଲୋକଟାକୁ ଏ କଥାଟା ମୁଁ କହିବି କି ମୋ ସାଙ୍ଗକୁ ଏ କଥା କହିବି, ପୁଣି ସେ ସାଙ୍ଗ ପାଖକୁ ଆଇଲେ ମନକୁ ଆସୁଥିବ ନା ନା ଏ କଥାଟା ଆଙ୍କୁ କହିବିନି, ତାକୁ କାହିଁ କହିମି କଥାଟା, ସେ କାଳେ ଭୁଲ ବୁଝିବ କି ଖରାପ ଭାବିବ, ନା ନା ଥାଉ, ଏମିତି ଆମେ ଭାବନ୍ତି। କିନ୍ତୁ ନା, ପ୍ରକୃତର ବନ୍ଧୁ ସିଏ ନୁହେଁ। ପ୍ରକୃତ ବନ୍ଧୁ ସିଏ କଷ୍ଟ ଆମେ ନ କହିଲେ ବି, ଅସୁବିଧା କଥା ଆମକୁ ନ କହିଲେ ବି ସିଏ ଆମ କଷ୍ଟଟା ହୃଦୟରୁ ବୁଝୁଥିବା ଦରକାର। କଷ୍ଟ ଶବ୍ଦର ନୁହେଁ, ହୃଦୟରୁ ବୁଝିବା ଦରକାର। ପ୍ରକୃତ ବନ୍ଧୁ ସିଏ ଯିଏ ଆମକୁ ଅସୁବିଧା ବେଳେ ସାଥ ଦେଇଛି। ଆଉ ଗୋଟେ କଥା ତ ସମସ୍ତେ ଜାଣିଥିବେ, ସମସ୍ତେ ତ ନିଜର ଲାଗନ୍ତି, କିନ୍ତୁ ପରିସ୍ଥିତି ସମୟ କହିଦିଏ ଯେ ପ୍ରକୃତରେ ଆମର ନିଜର କିଏ। ସମ୍ପର୍କ ଆମର ରକ୍ତର ନ ହେଇଥାଉ, ସିଏ ଜଣେଇଦେବ ସମୟ ଆଇଲେ ସିଏ ଆମର କିଏ। ଜୟ ଜଗନ୍ନାଥ।